ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ତ ଆଜି ଅଫିସରୁ ଆସିଲା ବେଳକୁ ନା 8ଟା ହେଇଯାଇଥିଲା, କାହିଁକିନା ମୁଁ ଆଜି ଟିକେ ପରିବା ଆଉ ଫଳ ଘରିକା କିଣାକିଣି କରିବା ପାଇଁ ଯାଇଥିଲି। ତ ଆସିକି ଟିକେ ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ଯାହା ସବୁ ଆଣିଥିଲି ତାକୁ ଟିକେ ଅର୍ଗାନାଇଜ୍ କରିଦେଲି। ଆଉ ଆଜି ନା ଯେହେତୁ ମଙ୍ଗଳବାର ସାଧା, ମୋତେ କିଛି ବି ଗରମ ଗରମ ବନେଇକି ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ଭାବିଲି କି ଭାତ ଡାଲମା କି ସିମ୍ପଲ୍ ଖାଇବା ବନେଇବି, ଭାତ ଡାଲମା ପାମ୍ପଡ଼ ସାଲାଡ଼। ଦେନ୍ ମୁଁ ପ୍ରିପାରେସନ୍ରେ ଲାଗିଗଲି। ଆଣ୍ଡ ହଁ, 2 ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା ଆଉ ମୁଁ ବ୍ୟସ୍ତ ବି ଟିକେ ଥିଲି। ତ ନା ମୁଁ ଭିଡ଼ିଓ ବନଉଥିଲି ନା ଅପଲୋଡ଼ କରୁଥିଲି। ତ ମୁଁ ବହୁତ ସାରା ଡ୍ରେସ୍ ବି ସଫା କରିକି ଯାଇଥିଲି ଆଜି, ତ ଆଜି ସବୁ ଭାଙ୍ଗିକି ରଖୁଥିଲି। ତାପରେ ଟିକେ ଫେସ୍ ୱାଶ୍ କଲି, କାହିଁକିନା ମୋ ଫେସ୍ ବହୁତ ଡଲ୍ ଡଲ୍ ମୋତେ ଲାଗୁଥିଲା ଆଉ ହେଲ୍ଦି ଲାଗୁନଥିଲା। ତ ମୁଁ ଟିକେ ସିଟ୍ ମାସ୍କ ବି ଆଜି ଲଗେଇଲି, କାହିଁକିନା ସିଟ୍ ମାସ୍କ ଲଗେଇବା ପରେ ନା ତମେ ଦେଖିବ କି ଫେସ୍ ବହୁତ ହେଲ୍ଦି ଲାଗିବ। ଆଉ ନା ମୁଁ ସିଟ୍ ମାସ୍କରେ ଯାହା ବି ସବୁ ମଶ୍ଚରାଇଜର୍ ଥାଏ ନା, ମୁଁ ସବୁ କାଢ଼ି ଦେଇକି ଲଗେଇଦିଏ ଫେସ୍ରେ, କି ମୋର କିଛି ୱେଷ୍ଟ ନ ହଉ। ମୁଁ ଇଭିନ୍ ମୋ ହାତ ଗୋଡ଼ରେ ବି ତାକୁ ଲଗେଇ ସିଟ୍ ମାସ୍କ ଲଗେଇକି 15 ମିନିଟ୍ ଫେସ୍ରେ ରଖିବ, ତାପରେ ତାକୁ କାଢ଼ିଦେବ। ଗ୍ଲୋ ଦେଖାଯିବ ବହୁତ ଫେସ୍। ତ ଲଗେଇଲା ଭିତରେ ସିଟ୍ ମାସ୍କ ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି, ତ ବସିକି ଟିକେ ଶାନ୍ତିରେ ଖାଇଲି ଆଉ ସବୁ ଜିନିଷ ବହୁତ ଟେଷ୍ଟି ବି ହେଇଥିଲା। ଆଉ ହଁ, ମୁଁ ସ୍କିନ୍ କେୟାର ବି ସ୍କିପ୍ କରିଦେଇଥିଲି 2 ଦିନ ହେଲା। 2 ଦିନ ହେଲା ସ୍କିନ୍ କେୟାର ବି ଭଲସେ କରିନଥିଲି, ତ ମୁଁ ଆଜି ଟିକେ ସ୍କିନ୍ କେୟାର କଲି। ତାପରେ ଆଜି ମୁଁ ବହୁତ ଜଲ୍ଦି ଶୋଇପଡ଼ିଛି, କାହିଁକିନା ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ତ ମୁଁ ଶୋଇ ପଡ଼ିଲି। ଆଉ ହଁ, ମୁଁ ନା ବ୍ଲଗ୍ ଇଭିନିଂରେ ନୁହେଁ, ଏଥର ମୁଁ ସକାଳୁ ବ୍ଲଗ୍ ଛାଡ଼ିବି। ଆଇ ମିନ୍ ମଙ୍ଗଳବାରର ବ୍ଲଗ୍ ବୁଧବାରରେ